କଟକରେ ଅଗ୍ନିକାଣ୍ଡ। ବାଦାମବାଡ଼ିରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଗୋଦାମରେ ନିଆଁ ଲାଗିଯାଇଛି। ରାତି ପାଖାପାଖି 3ଟାରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କୁହାଯାଉଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 2 ଘଣ୍ଟା ସମୟରେ ଖବର ପାଇଲୁ ଯେ ବାଦାମବାଡ଼ି ପାଖରେ ଯେଉଁ ଗୀତା ଫେସନ ସବୁ ଗଳିରେ ଗୋଟେ ନିଆଁ ଲାଗିଅଛି। ତେଣୁ ଆମେ ଇମିଡ଼ିଏଟ୍ କଟକ ଫାୟାର ଷ୍ଟେସନ ଗାଡ଼ି କର୍ମଚାରୀ ଆସିକି ପହଞ୍ଚି ଦେଖିଲୁ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇଅଛି। ତେଣୁ ଓ ତା ସହିତ 3-4 ଜଣ ଲୋକ ଉପରେ ଚିଲଉଛନ୍ତି, ଛାତ ଉପରେ ରେସ୍କ୍ୟୁ କରାଯାଉ ବୋଲି, ମାନେ ବଞ୍ଚା ବୋଲି। ତେଣୁ ଇମିଡ଼ିଏଟ୍ ଆମେ ନିଆଁ ଲିଭା ଆରମ୍ଭ କଲୁ। ତା ସହିତ ଅପୋଜିଟ୍ ଥିବା ଗୋଟେ ବିଲ୍ଡିଂ ଉପରେ ଗୋଟେ ଚଢ଼ି ଛାତ ଉପରେ ଚଢ଼ିକି ଲ୍ୟାଡ଼ର ପକାଇକି ସେ 3 ଜଣଙ୍କୁ ରେସ୍କ୍ୟୁ କଲୁ। ସେଇ ଭିତରେ ଜଣେ ଥିଲେ ଲେଡ଼ିଜ୍, ଜଣେ ଥିଲେ ଜଣେ ଜେଣ୍ଟସ୍ ଥିଲା, ଜଣେ ଛୋଟ ପିଲା ଥିଲେ। ତା ସହିତ ନିଆଁ ଆମେ ଲିଭା କାମ କଲୁ ଓ ତା'ର ବେକଅପ୍ ପାଇଁ ଯେହେତୁ ଆମର ଗାଡ଼ି ଅଧିକ ଦରକାର ଥିଲା, ତେଣୁ ଚାଳିଆଗଞ୍ଜ ଫାୟାର ଷ୍ଟେସନ ଡାକିଲୁ ଆସିଷ୍ଟ କରିବା ପାଇଁ। ଚାଳିଆଗଞ୍ଜର ବି କର୍ମଚାରୀ ଅଫିସରମାନେ ଆସିକି ପାଣି ଗାଡ଼ି ସହ ଆସିକି ଉପସ୍ଥିତ ପହଞ୍ଚିଲେ। ନିଆଁ ଲିଭା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ, କୌଣସି ପ୍ରକାର ଅସୁବିଧା ନାହିଁ।